ଦେଖିଲୁ ସକାଳୁ ସକାଳୁ ଆମେ ଦେଖିଲେ ପାଗଳା ଲୋକଟି ଏଠି ବୁଲୁଥିଲେ ବଜାରରେ, ଆମେ ହଠାତ୍ ଦେଖିଦେଲୁ ଆମର ଟିକଟକ୍ କରୁଥିଲେ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ଆମେ ସକାଳୁ ସକାଳୁ ବାହାରିଛୁ ଗୋଟେ କାମରେ ଯିବା ପାଇଁ। ଆମେ କେଉଁଠିକି ଯିବୁ ଆପଣମାନେ ସେଠି ପହଞ୍ଚିଲେ ନିଶ୍ଚିନ୍ତ ଜାଣିପାରିବେ ଆମେ କେଉଁ କାମରେ ଯାଉଛୁ। ଆଉ ବହୁତ ଜୋର ତ ସକାଳୁ କୁହୁଡ଼ି ହେଇଛି, ଆମେ ବି ବାହାରି ସାରିଲୁଣୁ, ଆମର ସବୁ କାମ ସରିଲାଣି ଯିବା ପାଇଁ। ତ ଆଉ ଡେରି ନକରି ଚାଲନ୍ତୁ ଯିବା। ଆପଣ ସେପର୍ଯ୍ୟନ୍ତ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଆମେ ଯେଉଁ ଜାଗାରେ ପହଞ୍ଚୁ ଆପଣ ନିଶ୍ଚିନ୍ତ ଜାଣିପାରିବେ ଆମେ କେଉଁଠି ଯାଉଛୁ ଆଉ କେଉଁ କାମରେ ବି ଯାଉଛୁ। ତ ଚାଲନ୍ତୁ ଯିବା ଦେଖିବା। ପୁପି କ'ଣ କରୁଛ, ତୁମ କାମ ସରିଲାନି ନା? ଯିବା ମାମା ଚଲେଇ ପାରିବନି, ତମେ ବୋଉ ଚଲେଇ ଦବ, ସ୍କୁଟି ଚଲେଇ ଦବ, ଯିବା। ସେଠି ପହଞ୍ଚିଲା ପରେ କେବେ ବ୍ୟବସ୍ଥା କିଛି ଆପଣ କରେଇବେ ନା ନାଇଁ? ଏଇଠି ବାଟରେ ଖାଇଦେଇକି ଯିବା। ବହୁତ ଜୋର କୁହୁଡ଼ିଛି, ଯିବା ପାଇଁ ବି ମାନେ କୁହୁଡ଼ିରେ ଦେଖା ବି ଯାଉନି, ଦେଖାଯାଉ ମତେ ବି ଥଣ୍ଡା ହେଇଯାଇଛି ବହୁତ ଜୋର। ପୁପି ତୁମ ଦେହ କାଲି କମିଯାଇଛି ନା ଔଷଧ ଖାଇକି? ଏବେ ଔଷଧ ଖାଇସାରିଲା ନା? ଦେଖୁନାହିଁ ପାଖରେ ବସିଲା ମାମା ଦେଖ। ମୁଁ ଫ୍ୟାମିଲି ମେମ୍ବର ଆଉ କୁଆଡ଼େ ଯିବି, ଫ୍ୟାମିଲି ମେମ୍ବର ବୋଉ ମୁଁ ଝିଅ ମତେ ମଝିରେ କାଟିଦଉଛ, କନେକ୍ସନ୍ ଏପଟ ସେପଟ ହେଇଯିବ। ପହଞ୍ଚିବାକୁ ପଡିବ 9:00। ବର୍ତ୍ତମାନ ଦେଖନ୍ତୁ ବହୁତ ଜୋର କୁହୁଡ଼ି ହେଇଛି, କିଛି ବି ଦେଖାଯାଉନି। କୋଉଠି କହ ତ, ଆଜି ଝଗଡ଼ା କରିବ ନା? ତମକୁ ଆଉ ବିଶ୍ୱାସ ଅଛି ନା? ବୁଢ଼ୀ ନଥିଲ ତମକୁ ଆଉ ବିଶ୍ୱାସ ନାହିଁ, କେତେବେଳେ ତମେ ହେଇଯାଉଛ ଯେ ତାର ହିସାବ କେତେବେଳେ କେହି ପାଇବେନି। ବହୁତ କୁହୁଡ଼ି, କଣ ହେଇଛି ପଡୁଛି, କହୁଛି କୁହୁଡ଼ି ପଡୁଛି, ଯିବା। ଧର ହେଲମେଟ ଧର, ଭାରି କଷ୍ଟ ଲାଗୁଛି, 10 କିଲୋ କୁଇଣ୍ଟାଲ ଧରି ବୋଇଲା ଭଳିଆ ଲାଗୁଛି। ନାଇଁ ଆସିଲା ବେଳେ ମୋଟା ଆଣିବା। ନାକ ପୋଛିବା ପାଇଁ ଗୋଟା ରୁମାଲ ଫୁମାଲ ଆଣିଲନି? ନାକ ପୋଛିବା ପାଇଁ ତୁମ ରୁମାଲ ଅଛି ପା? ଆଉ ମୋ ରୁମାଲ କଣ, ତୁମର କି ମୋର କି, ମୋ ସିଙ୍ଗାଣି ତୁମ ସିଙ୍ଗାଣି ଇଏ କିଏ, ଇଏ ଇଏ କିଏ, ଇଏ ମାମ ଘର ବା ଖୋର୍ଦ୍ଧା ସକାଳୁ ସକାଳୁ ଆମେ ଦେଖିଲେ ପାଗଳା ଲୋକଟି ଏଠି ବୁଲୁଥିଲେ ବଜାରରେ, ଆମେ ହଠାତ୍ ଦେଖିଦେଲୁ ଆମର ଟିକଟକ୍ କରୁଥିଲେ। ଆଉ ଦେଖ ଜଣକୁ ଦେଖଉଛି ଗୋଟେ ନୂଆ ଲୋକ, ନାଇଁ ପୁରୁଣା ଲୋକ ଅଛି ଦିଦିକି ଦେଖିଲ ନା? ଆଉ ଦିଦି କ'ଣ କହିବ, ଲାଇକ୍ କର, ସବସ୍କ୍ରାଇବ୍ କର, ସବୁବେଳେ ଦିଦିର ଫୁଲ୍ ଭିଡ଼ିଓ ଦେଖ, ବହୁତ ବଢ଼ିଆ ଲାଗୁଛି କମେଡ଼ି ଭିଡ଼ିଓ, ତାର ସବୁ ଯାକ କାନ୍ଦୁନି ତ ଆଉ, ଶାଶୁଘରୁ ଗଲାବେଳେ କାନ୍ଦିଥିଲା ଆଉ ଏବେ କାନ୍ଦୁନି, ତାହେଲେ ହସି ହସି ସିଏ ଆସିଥିଲା, ହସି ହସି ଯଦି ସିଏ କାନ୍ଦିକି ଆସିଥାନ୍ତା ଶୁଣ ଜିତୁ ଭାଇ, ଯଦି ସିଏ କାନ୍ଦିକି ଆସିଥାନ୍ତା ତାହେଲେ ତା କାନ୍ଦ ସରିଯାଇଥାନ୍ତା, ମୋ କାନ୍ଦ ହେଇଥାନ୍ତା, ସେଥିପାଇଁ ସିଏ ହସି ହସିକି ଆସିଛି ହେଲା, ମୁଁ ବି ହସୁଛି ସିଏ ବି ହସୁଛି, ସେମିତି ଆମର ହସ ହସରେ ଚାଲିଛି। ଆଉ ମୋ ଦିଦି ଆଉ ଭାଇ ଗୋଟେ ବର୍ତ୍ତମାନ ଆମେ ଟିକେ ଟିଫିନ୍ କରିବୁ, ଟିଫିନ୍ କରି ତାପରେ ବାହାରିକି ଯିବୁ, ସକାଳୁ କିଛି ଖିଆ ପିଆ ହେଇନି, ତରତର ଗଲା ପଳେଇ ଆସିଲୁ ଆମେ ଆଉ। ତ ବର୍ତ୍ତମାନ ମୋରି ପଳେଇ ଆସିଲା, ଖାଇବା ଆରମ୍ଭ କରିଦେବା, ସେ ତାର ଅଧା ଖାଇ ସାରିଲାଣି। ତ ଆମର ଏବେ ସରିଗଲା, ଟିକେ ଜଳଖିଆ ଆମେ ଖାଇଦେଲୁ, ଏଥର ବାହାରିବୁ ଚାଲିବୁ ସିଧା ଆଉ, ନା ବକା କୁଆଡ଼େ ଯିବାର ଅଛି, ଡବଲ ହେଲମେଟ୍ କ'ଣ କରିବୁ ଦୁଇଟା।
ଆମେ ଆସି ପହଞ୍ଚିଗଲୁ ଏବେ ଆଉ ସକାଳୁ ଯେତେ ଇଟିଲି ଖାଇକି ଆସୁଛ ତାପରେ ପୁଣି ନଖ ଖାଉଛ ନଖଟା ହେଉଛି ପାନ ଭଳିଆ କାମ କରି ଆମେ ଆଜି ଆସିଛୁ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ ଭିଡ଼ିଓ ଆଗକୁ ହେବାର ଅଛି ଆଉ ସେଥିଲାଗି ଆମେ ସକାଳୁ ସକାଳୁ ପଳେଇ ଆସିଛୁ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ଏବେ ଆରମ୍ଭ ହୋଇଗଲାଣି ପିଲାଟା ଭିତରେ ନାଚି ନାଚି ଥକିଗଲା ତ ବର୍ତ୍ତମାନ ଆମର ଏବେ ଡ୍ୟାନ୍ସ କ୍ଲାସ୍ ସରିଗଲା ଆଉ ଯେତିକି ସାର୍ ଶିଖେଇଲେ ଆମେ ଶିଖିଲୁ ତ ତାକୁ ଆମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ଘରେ ପୁଣି ଆଉ ଥରେ ନେକ୍ସଟ ଆସିବା ପାଇଁ ପଡ଼ିବ ଆଉ ଗୋଟେ ଦିନ ସେଦିନ ଆଉ ଯେତିକି ରହିଲା ତାକୁ ପ୍ରାକ୍ଟିସ୍ କଲା ପରେ ତାପରେ ଫାଇନାଲ ଗୀତଟି ସୁଟିଂ କରାଯିବ ଆଉ ଆମେ ଏବେ ବାହାରିଲୁ ଘରକୁ ଚାଲ ଯିବା ଖରା ବହୁତ ଜୋର ହେଇଗଲା ଏତିକି ନାଚୁ ନାଚୁ ଗୋଡ଼ ଦର୍ଜ ହେଇଯାଉଛି ନା ସାର୍ ପୁଣି କେତେ ନାଚିବେ ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ କୁମ୍ଭୀରଟେ ଦେଖନ୍ତୁ କେତେ ବଡ଼ କୁମ୍ଭୀରଟା ଧରା ହେଇଛି ଭୁବନେଶ୍ୱରର ଗୋଟେ ନାଳରୁ ଖାଇବା ଆରମ୍ଭ କର ବସ ଆଣିବ ତାକୁ ଛାଡ଼ିବନି ତମେ ବର୍ତ୍ତମାନ ଆମେ ଖାଇକି ବାହାରିଲୁ ବହୁତ ଜୋର ଖରା ନା ଯେଉଁଟା ଶ୍ରଦ୍ଧା ତମର ଯଦି ମୋ ଉପରେ ହେଲମେଟଟା ହେଲା ପେଟ ଶାନ୍ତି ହେଲା ତାର ଘରକୁ ମହାବୀର ଲସି ପିଇବ ଆମ ସାଲେପୁରରେ ପୁରା ଫେମସ ଲସି ହେଲା ମହାବୀର ଲସି ଭଣ୍ଡାର ପଥର ଭଳିଆ ବରଫ ଆଣି ତାକୁ ପିଟି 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 ତାହେଲେ ଗୁଣ୍ଡ କରିଦେବୁ ବୋଲି ତାକୁ ଗ୍ଲାସରେ ଏଡ଼ିକି ପିସ୍ ରଖିଦେବୁ ବୋଲି ଅଧ ଗ୍ଲାସ ପାଣି ଯଦି ଗ୍ଲାସ ହେଇଯିବ ରାପିଡ଼ି ଦେଉଛ ନା ଧୀରେ ନେଇ କ'ଣ କରିବ
ଫାଇନାଲି ରସିଦି ତିଆରି ହେଇଯାଇଛି। ପାଇପ୍ ଆହୁରି ନେଇକି ଯିବୁ ନା ପାଇପ୍ ପଇସା ଆଣ ପଡ଼ିବନି। 40 ଟଙ୍କାରେ ଯେମିତି ଲସି ଏ କଟରେ ପିଇବ 60 ଟଙ୍କା ଲସିଟା। ତ ଫାଇନାଲି ସରିଲା, ଏବେ ବାହାରିଲୁ ଘରକୁ। ଆମ ସାଲେପୁର ବସ୍ ଷ୍ଟାଣ୍ଡ ଦେଖନ୍ତୁ, ହେଲମେଟ୍ ଛାଡ଼ିଦେଇ ହେଲମେଟ୍ ଆଉ ଛାଡ଼ିଦେଇ ପଳେଇ ଆସିଲାଣି ଦୋକାନରେ। ଯିବେ ଯେ ଚଲ ଷ୍ଟାର୍ଟ ମାର। ତ ବର୍ତ୍ତମାନ ଦେଖନ୍ତୁ ଏତେ ମାନୁ ଖାଇଦେଇଛନ୍ତି ଯେ ହେଲମେଟ୍ଟି ମୁଣ୍ଡରୁ ବାହାରୁନି, ମୁଣ୍ଡଟା ବଡ଼ ହେଇଯାଇଛି। ପୁପି ତୁମର ଗୋଟେ ବୋର ଗୋଟେ ଦୁଇ ଜଣଙ୍କର ଭାଗ ଗୋଟେ ଗୋଟେ ସେଠି ତଳମୁଆ କରତେ ଗଳି ଗୋଡ଼ିଆ ଯଦି ଖୋଲିଯିବ ସବୁଯାକ ପଳେଇବ ତଳେ। ବୋଉ ଦେଖେ ସକାଳେ ଗଲା କଲା କଲା ମୁଁ ଜଳଖିଆ ଖାଇମି କହିଲ ଠିକ ଅଛି ଖା। ସେଠୁ ଗୋପାଳପୁରରେ ଆମେ ଖାଇଲୁ 6 ଇଟିଲି ଖାଇବା, 3 ଖାଇ 3 ବାହାରିଲା ଫୋପାଡ଼ିବା ପାଇଁ, ଫୋପାଡ଼ିଲା ବି ହେଲା। ମୁଁ କହିଲି ଦେଖେ ତୁ ପୁଣି ଫଳ କିଣିଲି, ଫଳ ଖାଇଲା ତାପରେ କହୁଛି ମୁଁ ଅଧଘଣ୍ଟା ଯାଇନି କହୁଛି ମୁଁ ଖାଇବି। ମୁଁ କହିଲି ଆରେ ତୁ ଖାଇବୁ ଏଇନା 200 150 ଟଙ୍କା ମିଲି, ତୁ ଖାଇବୁ ଗୁଣ୍ଡାଇ ଦେବୁ ନା ଫୋପାଡ଼ିବୁ ଫଳକୁ ଚାଲ ପଡ଼େ। ମୋ ନାଁରେ ଆରଥର କମ୍ପ୍ଲେନ୍ କରିଥିଲା ବୋଉ, କହିଲା କହିଲା ଖାଇବାକୁ ଦେଲେନି ମତେ ନେଇକିନି ଆସିଲେ। ଏଥର ଦେଖ ଏମିତି ଖାଇ ତା ଗାଲ ଗୁରା ସବୁ ପୁଚୁକା ପୁଚୁକା ହେଇଯାଇଛି, ଲାଞ୍ଜରୁ ଖଣ୍ଡେ ହେଲେ ଆଣିଥାନ୍ତୁ, ଲାଞ୍ଜରୁ ଖଣ୍ଡେ ହେଲେ ଆଣିଥାନ୍ତୁ। ଲାଞ୍ଜ କେମିତି ହେଇଛି ନାଞ୍ଜରେ ହେଲେ ଖଣ୍ଡେ ଆଣିଥା, ମୋ ଚୁଟି ଗୁଡା ସବୁ ବଙ୍କା ହେଇଯାଇଛି ନା, ମୋର ତ ସବୁ ସିଧା ଚୁଟି, ସେ ପୁରା ଆହୁରି ସିଧା ହେଇଯାଇଛି। ତୁ କଣ ଜରି ଏଥର ମୁଁ ମାର ସେଥିରେ ମୋର ସବୁ ଦେଶ ଅଇଣ୍ଠା କରିଦେବ। ଏବେ ଆମର ସରିଲା କାମ, ଆମେ ଆସି ପହଞ୍ଚିଲୁ ଘରେ। ଆମ ନାଁରେ ଆରଥରକ ଯାଇଥିଲା ମୋ ସାଙ୍ଗରେ ଭୁବନେଶ୍ୱର, ବହୁତ କମ୍ପ୍ଲେନ୍ କରିଥିଲା ମାନେ, ଏଥରକ ଆଉ ସେ କମ୍ପ୍ଲେନ୍ କରୁନି। ସେ ଯେଉଁ ଜାଗାରେ କହିଲା ମୁଁ ଖାଇବି ଲୋ ଖା, ଯୋଉଠୁ କହିଲା ବର୍ତ୍ତମାନ ବୋଉ ଖାଉନଥିଲେ, ପୁଣି ରାଜି ହେଲେ, ତାକୁ ଗୋଟେ କଥା କୁହାଗଲା ଚୁପିନି ଗୋଟେ କଥାରେ, ସେଥିପାଇଁ ଖାଇଲେ। ମୁଁ ଗୋଟେ ରାଣ ପକେଇଦେଲି ବାପା ଘର ସେଥିପାଇଁ ଖାଇବେ, ଗୋଟେ ଖାଅ ନହେଲେ ବାପା ଉପରେ ବସି ମନ ଦୁଃଖ କରିବେ। ଗଳିପ ଆହୁରି ଆଶା ଅଛି ନା ତମର କୁମ୍ଭୀର ତୁ ପଶିକି ତାକୁ ସାଲେପୁର ମିଠା ନେଇକି ଦଉନୁ ଖାଇବ ପାଣି, ତତେ ଆଗେ ଖାଇବ କାମ ଦେଢ଼ ବଡ କୁମ୍ଭୀର ବୋ ବିଶ୍ୱାସ କରିବୁନୁ। ଟାଟା ଆସି ଗାଡ଼ିରେ ଆହୁରି 4 ତାର ପଦାକୁ ବାହାରିଛି ଲାଙ୍ଗୁଡ, ଟାଟା ଆସି ଡାଲା 7 ସେ 4 11-12 ଲମ୍ବା, ଗୋଟେ ଢିଙ୍କି ଭଳିଆ ବା। ତ ଜାଲରେ ଧରା ହେଇଛି, ଧରିକିରି ସେ ବି ଧରିକି ଉଠେଇଲେ ଆମେ ବି ଦେଖିଛୁ, ଲୋକ ଜାଣିଥିଲେ ଆମେ ଗଲୁନୁ। ତ ଗୋଟେ ଅଟୋ ଭିତରେ ପୁରେଇକି ନେଇକିରି ଗଲେ ଫରେଷ୍ଟ ବାଲା ନନ୍ଦନକାନନ।